ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି ଓଡ଼ିଆ ବ୍ୟାକରଣ ବିଭାଗର ସେକେଣ୍ଡ ଚାପ୍ଟର ବିଶେଷଣ ବିଷୟରେ ଜାଣିବା। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହାଯାଏ। ଉଦାହରଣ: ଜ୍ଞାନୀ ଲୋକ ସବୁଆଡ଼େ ଆଦର ପାଏ। ସୁନ୍ଦର ଫୁଲ ସମସ୍ତଙ୍କ ମନକୁ ମୋହିନିଏ। ଗୋବିନ୍ଦ ତାଙ୍କ ଘରୁ 10 ଟଙ୍କା ଆଣିଛି। ତେବେ ଏଇ ଲୋକ ବିଶେଷ୍ୟ, ଫୁଲ ବିଶେଷ୍ୟ, ଟଙ୍କା ବିଶେଷ୍ୟ। ଯେ ବିଶେଷ୍ୟକୁ ବିଶେଷିତ କରେ, ତାହାକୁ ବିଶେଷଣ କୁହାଯାଏ। ଜ୍ଞାନୀ ଲୋକ, ସୁନ୍ଦର ଫୁଲ, 10 ଟଙ୍କା। ତେବେ ବ୍ୟବହାରିକ ଦୃଷ୍ଟିକୋଣରୁ ବିଶେଷଣକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତା'ର ନିର୍ଦ୍ଦିଷ୍ଟ କିଛି ଭାଗ ନାହିଁ। ଆମେ ତାକୁ ବିଭିନ୍ନ ପରିମାଣରେ ବିଭାଜିତ କରିପାରିବା, ମାନେ ଅର୍ଥ ଦୃଷ୍ଟିରୁ। ତେବେ ଦେଖନ୍ତୁ, ଭଲ ପିଲା ଆଦର ପାଏ। ଭଲ ପିଲା, ଭଲ ଗୋଟିଏ ପିଲାର ଗୁଣ। ମୋତେ ପାଚିଲା ଆମ୍ବ ଭଲ ଲାଗେ। ଆମ୍ବର ଅବସ୍ଥା ହେଉଛି ପାଚିଲା। ବାପା ମୋ ପାଇଁ ଦୁଇଟି କଲମ ଆଣିଲେ। ଦୁଇଟି କଲମ, କେତୋଟି କଲମ? ଦୁଇଟି। ତ ଦୁଇଟି ହେଉଛି ସଂଖ୍ୟାକୁ ବୁଝାଉଛି। ତାଙ୍କର ଗୁଣ୍ଠେ ଜମି ନାହିଁ। ଜମି କେତେ ପରିମାଣକୁ ବୁଝାଉଛି। ଗୁଣ୍ଠେ ଗୋଟେ ପରିମାଣକୁ ବୁଝାଉଛି। ସେମିତି ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଦିଅ। ଗ୍ଲାସ୍ରେ କେତେ ପାଣି ଦେବା ପାଇଁ? ଗୋଟିଏ ଗ୍ଲାସ୍ ପାଣି ଦେବା ପାଇଁ, ଗୋଟେ ପରିମାଣକୁ ବୁଝାଉଛି। ତେବେ ଅର୍ଥକୃଷ୍ଟ ଦୃଷ୍ଟିରୁ ବିଶେଷଣକୁ ବର୍ଗୀକରଣ କରାଯାଉଛି। ବିଭିନ୍ନ ପ୍ରକାର ବର୍ଗୀକରଣ ଆପଣମାନେ କରିପାରିବେ, ଯେମିତି ବିଶେଷ୍ୟ ବିଶେଷଣ, ବିଧେୟ ବିଶେଷଣ, ଅବସ୍ଥା ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ, ବିଶେଷଣର ବିଶେଷଣ, ସମ୍ବନ୍ଧ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବ୍ୟୟ ବିଶେଷଣ। ତେବେ ବହିରେ ଯେଉଁ ବିଶେଷଣ ଗୁଡ଼ିକ ଦେଇଛି, ଆମେ ତାହା ଆଲୋଚନା କରିବା। ଗୁଣବାଚକ ବିଶେଷଣ: ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଗୁଣ ଦେଖିବେ, ଛାତ୍ର, କେମିତିଆ ଛାତ୍ର? ସୁଶୀଳ ଛାତ୍ର। ଅଙ୍କ, କେମିତିଆ ଅଙ୍କ? ଜଟିଳ ଅଙ୍କ। କେମିତିଆ ହୃଦୟ? ଗହୀର ହୃଦୟ। ଦେଶ, କେଉଁ ପ୍ରକାରିଆ ଦେଶ? ଉନ୍ନତ ମାନର ଦେଶ। ପ୍ରଚଣ୍ଡ ଶକ୍ତି। ବ୍ୟକ୍ତିଟି କେଉଁ ଭଳି? ଜ୍ଞାନୀ ବ୍ୟକ୍ତି। ବାୟୁ, କେମିତିଆ ବାୟୁ? ନିର୍ମଳ ବାୟୁ। ତାହେଲେ ଯେଉଁଠି ଗୁଣ ଦେଖାଗଲା, ତାହାକୁ ଆମେ ଗୁଣବାଚକ କହିବା। ତେବେ ଅବସ୍ଥାବାଚକ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଯେମିତି ଗୁଣ ଅବସ୍ଥା ପାଖାପାଖି ସମାନ ହେଲେ ବୋଲି ଅଲଗା କିନ୍ତୁ ଟିକେ। ବ୍ୟକ୍ତିର ସରଳତା ହେଉଛି ଗୁଣ, କିନ୍ତୁ ବୃଦ୍ଧ ହେଉଛି ତା'ର ଅବସ୍ଥା। ନାବଟା କିପରି? ଦଦରା ନାବ। ଲୋକ କେମିତି? ଦରିଦ୍ର ଲୋକ। ଶରୀର କେଉଁ ଭଳିଆ ଅବସ୍ଥାରେ ଅଛି? ଦୁର୍ବଳ ଅବସ୍ଥାରେ ଅଛି। ଯେମିତି ବୁଢ଼ା ଲୋକଟି ଶୀତରେ ଥରୁଛି। ଲୋକଟି କେଉଁ ଅବସ୍ଥା ତା'ର? ବୃଦ୍ଧ ଅବସ୍ଥା। ପରିମାଣବାଚକ ବିଶେଷଣ: ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ପରିମାଣ, ମୁଁ ବସ୍ତାଏ ଚାଉଳ କିଣିଲି। କେତେ ଚାଉଳ କିଣିଲି? ସଂଖ୍ୟାରେ ନାହିଁ ବା ତାହା ବସ୍ତାଏ। କେତେ ଚିନି? ବସ୍ତାଏ ଚିନି। କେତେ କ୍ଷୀର? ଲିଟର କ୍ଷୀର। କେତେ ଲୁଣ? ଟିକିଏ ଲୁଣ। କେତେ କଥା ହେଲ? ସାମାନ୍ୟ କଥା ହେଲୁ। କିନ୍ତୁ ଏଇ ପରିମାଣ ଆମେ ଏମିତି ଯେମିତି କହିବା ମୁଣ୍ଡା ହିସାବ। ସେମିତି ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କ'ଣ ନା, ଯେଉଁ ବିଶେଷଣ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ନିର୍ଦ୍ଦିଷ୍ଟତାବାଚକ କୁହାଯାଏ। ମାନେ ଏ ବିଶେଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସଂଖ୍ୟାବାଚକ, ଅନ୍ୟଟି ପୂରଣବାଚକ ବିଶେଷଣ। ତେବେ ସଂଖ୍ୟା ତ ଆମେ ବୁଝିପାରୁଥିବା ସଂଖ୍ୟା କ'ଣ। ପୂରଣବାଚକ କହିଲେ ତା'ର ଲେଖାଟା, ଲେଖା ରୂପ। ମାନେ ଏଠି ଦେଖନ୍ତୁ, ମୁଁ ଦୁଇ ଭାଗରେ ଲେଖିଦେଇଛି, ପୂରଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ପୂରଣବାଚକ ବିଶେଷଣ ସଂଖ୍ୟାରୁ ଗଠିତ ହୋଇ ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ। ସଂଖ୍ୟାରୁ ଗଠିତ ହେବ। ସଂଖ୍ୟାବାଚକ ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାର ସୂଚନା ଦିଏ। ବୁଝିପାରୁଛନ୍ତି? ପୂରଣବାଚକ ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ। କିନ୍ତୁ ସଂଖ୍ୟା ହେଲେ ଏକ, ଦୁଇ, ତିନି। ତିନିର ତୃତୀୟଟା ହେବ ପୂରଣବାଚକ। ଯେମିତି 20 ସଂଖ୍ୟା, 20ର ପୂରଣବାଚକ ହେଲା ବିଂଶ। ଏମିତି ଆମେ ଲେଖିଛି 1, 2, 3, 11, 12, 13। ସଂଖ୍ୟାରେ ମଧ୍ୟ ଲେଖିପାରିବେ, ମୁଁ ତାକୁ ଓଡ଼ିଆରେ ଲେଖିଦେଇଛି 19, 20। ଟଙ୍କା, କେତେ ଟଙ୍କା? 2500 ଟଙ୍କା। 5 କିଲୋ ଚାଉଳ। ସାତ ସମୁଦ୍ର। ପର୍ଟିକୁଲାର ଏଠି ଆମେ ସଂଖ୍ୟା ଲଗାଉଛେ। ତେବେ ଏ ପୂରଣବାଚକ ଆଉ ସଂଖ୍ୟାବାଚକ ଭିତରେ ପାର୍ଥକ୍ୟ ଜାଣିପାରିଥିବେ। ତାପରେ ଦେଖିବା ସର୍ବନାମିକ ବିଶେଷଣ କ'ଣ ନା, ସର୍ବନାମରୁ ଗଠିତ ହୋଇ ଯେଉଁଠାରେ ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ସର୍ବନାମିକ ବିଶେଷଣ କୁହାଯାଏ। ବା ଯେଉଁ ବିଶେଷଣ ପଦ ସର୍ବନାମକୁ ବିଶେଷିତ କରେ, ତାହାକୁ ସର୍ବନାମର ବିଶେଷଣ ବା ସର୍ବନାମିକ ବିଶେଷଣ କୁହାଯାଏ। ସର୍ବନାମ ଯେଉଁ ଆକୃତିରେ ରହୁ ପଛେ, ତାପରେ ବିଶେଷ୍ୟ ଥିଲେ ତାହାକୁ ସର୍ବନାମ ବିଶେଷଣ କୁହାଯାଏ ବା ସର୍ବନାମ ବିଶେଷଣ ହୁଏ। ଲୋକ ଗୋଟେ ବିଶେଷ୍ୟ, ତାର ସର୍ବନାମଟା ଯେଉଁ ରୂପରେ ରହିବ, ଏ ଲୋକ, ଯେଉଁ ଦେଶ, ସେହି ରାଜା, କେଉଁ କଥା, ଯେ ଦେଶେ ଯାଇ ସେ ଫଳ ଖାଇ। ତାହେଲେ ସର୍ବନାମ ଯେଉଁ ଆକୃତିରେ ରହୁ ପଛେ, ତାପରେ ଯଦି ବିଶେଷ୍ୟ ଥିବ, ତାହାକୁ ସର୍ବନାମ ବିଶେଷ୍ୟ କୁହାଯିବ। ତାପରେ ଆସିଲା ତୁଳନାତ୍ମକ ବିଶେଷଣ, ଯେଉଁଠି ତୁଳନା ହେବ ଦୁଇଟା ଜିନିଷ ଭିତରେ ବା ତିନୋଟି ଜିନିଷ ଭିତରେ। ତୁଳନାତ୍ମକ, ମୂଳ ଜିନିଷଟାକୁ ଛାଡ଼ିକି, ମୂଳ ରୂପଟାକୁ ଛାଡ଼ିକି ଅନ୍ୟ ଦୁଇଟି ରୂପକୁ ତୁଳନା କଲେ ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଦୁଇଟି ବିଶେଷଣ ମଧ୍ୟରେ ତୁଳନା ହେଲେ କିନ୍ତୁ ମୂଳଟାକୁ ଛାଡ଼ିବେ। ଯେମିତି କର୍ଣ୍ଣର ତୀକ୍ଷ୍ଣ ଶରକୁ ଅର୍ଜୁନ ତୀକ୍ଷ୍ଣତର ଶରରେ ପ୍ରତିହତ କଲେ। ତୀକ୍ଷ୍ଣରୁ ତୀକ୍ଷ୍ଣତର ହେଇଗଲା। ସେମିତି ବେଦ ହେଉଛି ମାନବ ସଭ୍ୟତାର ପ୍ରାଚୀନତମ ଗ୍ରନ୍ଥ। ପ୍ରାଚୀନ ଗ୍ରନ୍ଥ ନୁହଁ, ସବୁଠାରୁ ପ୍ରାଚୀନତମ। ଯେମିତି ଏଠି ତିନୋଟି ଦେଖିପାରିବା, ବୃହତ୍, ବୃହତ୍ତର, ବୃହତ୍ତମ; ପ୍ରାଚୀନ, ପ୍ରାଚୀନତର, ପ୍ରାଚୀନତମ; କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ; ନିକଟ, ନିକଟତର, ନିକଟତମ; ଗୁରୁ, ଗରୀୟାନ, ଗରିଷ୍ଠ; ଲଘୁ, ଲଘୁତର, ଲଘିଷ୍ଠ। ତାପରେ ଆସିଲା କ୍ରିୟାଜ ବିଶେଷଣ କ'ଣ ନା, କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ କୁହନ୍ତି। କ୍ରିୟାରୁ ଜାତ ତ କ୍ରିୟାଜ। ଆଉ କ୍ରିୟା ପ୍ରାୟତଃ ଅବସ୍ଥାକୁ ପ୍ରକାଶ କରେ। କ'ଣ ନା, ଶୋଇଲା ପୁଅର ଭାଗ ନାହିଁ, ଗରଜିଲା ମେଘ ବରସେ ନାହିଁ, ଚାଲିଲା ଶଗଡ଼ରେ ହାତ ଦିଅ ନାହିଁ। ଶୋଇଲା ଗୋଟେ କ୍ରିୟା, ସେଥିରୁ ଏହା ଉତ୍ପତ୍ତି ହେଇଛି, ତେଣୁ କ୍ରିୟାଜ ବିଶେଷଣ। ତାପରେ ଦେଇଛି ବିଶେଷଣର ବିଶେଷଣ, ମାନେ ବିଶେଷଣ ଅଲରେଡ଼ି ଥିବ, ତାକୁ ଆଉ ଟିକେ ଯିଏ ବିଶେଷିତ କଲା, ତାକୁ ବିଶେଷଣର ବିଶେଷଣ କୁହାଯିବ। କ'ଣ ନା, ଯେଉଁ ବିଶେଷଣ ଅନ୍ୟ ବିଶେଷଣର ପରିମାଣ ବା ଆଧିକ୍ୟ ପ୍ରକାଶ କରେ, ତାହା ବିଶେଷଣର ବିଶେଷଣ। ଯେମିତି ଆମେ ଦେଖିବା, ଅନ୍ଧାର ରାତିରେ ଡଙ୍ଗା ଚଳାଇବା ନିରାପଦ ନୁହେଁ। କିନ୍ତୁ ଏଠାରେ ଅତି ଲାଗିଛି। ଅତି ଅନ୍ଧାର ରାତିରେ ଡଙ୍ଗା ଚଳାଇବା ନିରାପଦ ନୁହେଁ। ଖୁବ୍ ତୋଫା ଜହ୍ନ ଆକାଶରେ ଶୋଭା ପାଉଅଛି। ତୋଫା ଜହ୍ନ ମାନେ ତୋଫା ଜହ୍ନ, କିନ୍ତୁ ଖୁବ୍ ତୋଫା ଜହ୍ନ, ତାକୁ ଆହୁରି ବିଶେଷିତ କରୁଛି। ଦୁଷ୍ଟ ପିଲା, ଅତ୍ୟନ୍ତ ଦୁଷ୍ଟ ପିଲା ବା ଭାରି ଦୁଷ୍ଟ ପିଲା। ପରମ ଧାର୍ମିକ ଯୁଧିଷ୍ଠିର। ଯୁଧିଷ୍ଠିର ଧାର୍ମିକ ଥିଲେ, କିନ୍ତୁ ପରମ ଧାର୍ମିକ। ତାପରେ କ୍ରିୟାଜ ଗଲା। ଏବେ ଦେଖିବା କ୍ରିୟା ବିଶେଷଣ କ'ଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାହା କ୍ରିୟା ବିଶେଷଣ। କ୍ରିୟା କିପରି ଭାବେ ହେଲା, ଏହା ଯେଉଁ ବିଶେଷଣ ପଦ ଦ୍ୱାରା ସୂଚିତ ହୁଏ। ମାନେ ଘୋଡ଼ା ଶୀଘ୍ର ଦୌଡ଼ିପାରେ। ଦୌଡ଼ିବା ଗୋଟେ କ୍ରିୟା, ତ କେମିତି ଦୌଡ଼ୁଛି ନା ଶୀଘ୍ର ଦୌଡ଼ୁଛି। ମୁଁ କାଲି ଚଞ୍ଚଳ ଆସିବି। ତେବେ କ୍ରିୟାଜ ବିଶେଷଣ ଆଉ କ୍ରିୟା ବିଶେଷଣ ଦୁଇଟା ଯାକ ଅଲଗା। ତେବେ ଆଉ ଟିକେ ଡିଟେଲ୍ସ ଦେଖିବା କ'ଣ। କ୍ରିୟା ବିଶେଷଣ, କ୍ରିୟା ପୂର୍ବରୁ ବିଶେଷଣ ବସେ, ତାହାକୁ କ୍ରିୟା ବିଶେଷଣ କହନ୍ତି। କ୍ରିୟା ପୂର୍ବରୁ, ଘୋଡ଼ା ଜୋରରେ ଦୌଡ଼ୁଛି। ଦୌଡ଼ୁଛି ହେଲା କ୍ରିୟା। କେମିତି ଦୌଡ଼ୁଛି? ଜୋରରେ ଦୌଡ଼ୁଛି। ତା ପୂର୍ବରୁ ବସିଲା ବିଶେଷଣ, ଏହା ହେବ କ୍ରିୟା ବିଶେଷଣ। ତୁମେ ଏଠାକୁ ଜଲ୍ଦି ଆସ। ଆସିବା ଗୋଟେ କ୍ରିୟା। କେମିତି ଆସୁଛି ସେ? ଜଲ୍ଦି ଆସୁଛି। ଜଲ୍ଦି ଆସିବା ହେଉଛି ଆମର କ୍ରିୟା ବିଶେଷଣ। ତାପରେ ଦେଇଛି ଆମେ ଦେଖିବା କ୍ରିୟାଜ ବିଶେଷଣ କ'ଣ। ନା ଯେଉଁଟା କ୍ରିୟାରୁ ଜାତ ହେଲା, କ୍ରିୟାଜ ବିଶେଷଣ। ସେ ଉଡ଼ନ୍ତା ପକ୍ଷୀର ପର ଗଣିବା ଲୋକ। ପକ୍ଷୀଟି କେମିତିଆ ପକ୍ଷୀ? ଉଡ଼ନ୍ତା ପକ୍ଷୀ। ଉଡ଼ିବା ଗୋଟେ କ୍ରିୟା, କ୍ରିୟାରୁ ଜାତ ହେଇଛି। ଉଡ଼ିବାରୁ ଉଡ଼ନ୍ତା ହେଲା। ତ ଉଡ଼ନ୍ତା ପକ୍ଷୀର ପର ଗଣିବା, ସେମିତି ଉଡ଼ନ୍ତା ହେବ, ଚଳନ୍ତା, ଜଳନ୍ତା, ଶୋଇଲା, ଚେତିଲା, ଧାତୁ ଲାଗିଥିବ, ମିଶିକିରି ଥିଲେ ହେବ। ସାମ୍ବନ୍ଧିକ ବିଶେଷଣ କ'ଣ? ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ ହେଲେ ସାମ୍ବନ୍ଧିକ ବିଶେଷଣ। ସମ୍ବନ୍ଧ ଗୋଟେ ଥିବ। ଗୁଣର ପିଲା ସବୁଠି ଆଦର ପାଏ। ଦେଖିବାର କଥା ସରକାରଙ୍କ ନିଷ୍ପତ୍ତି କ'ଣ ହେଉଛି। ଦୁଃଖର ସାଥୀ କେହି ନୁହନ୍ତି। ତାପରେ ବିଧେୟ ବିଶେଷଣ କ'ଣ? କୌଣସି ପ୍ରକାର ବିଶେଷଣ ଯଦି ବିଶେଷ୍ୟର ପଦ ପରେ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ କୁହନ୍ତି। ବିଶେଷ୍ୟ ପରେ ଯଦି ବ୍ୟବହାର ହେଲା, ତାହା ହେଉଛି ବିଧେୟ ବିଶେଷଣ। ଗଛଟି ଡେଙ୍ଗା। ଗଛ ବିଶେଷ୍ୟ। ଗଛଟା କେମିତିଆ? ଡେଙ୍ଗା। ପିଲାଟି ବୁଦ୍ଧିମାନ। ପିଲା କେମିତିଆ ନା ପିଲାଟି ବୁଦ୍ଧିମାନ, ପରେ ବ୍ୟବହାର ହେଉଛି। ହିମାଳୟ ସବୁ ପର୍ବତ ମଧ୍ୟରେ ଉଚ୍ଚତମ। ତେବେ ୟା ପାଇଁ ମୁଁ ପ୍ରଶ୍ନ ଉତ୍ତର ମଧ୍ୟ କରିଦେଇଛି, ନେକ୍ସଟ ଭିଡ଼ିଓରେ ନେଇ ଆସିବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ହେଲ୍ପଫୁଲ୍ ହେଲେ ନିଜେ ଦେଖିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।